ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଆମ ବସ୍। ଝାରସୁଗୁଡ଼ା ସହରରେ ଯାତାୟାତର ସୁବିଧା ପାଇଁ ଚଲାଯାଇଥିବା ଦୁଇଟି ବସ୍ କରୋନା ସମୟରେ ବନ୍ଦ ପଡ଼ିଥିଲା। ମାସେ 2 ମାସ ଚାଲିଲା ପରେ ତାପରେ ବନ୍ଦ ପଡ଼ିଲା ଏବଂ ଏବେ ନିର୍ବାଚନକୁ ଆଖି ଆଗରେ ରଖି ପୁଣି ତାକୁ ଚଲାଗଲା, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଏ ବସ୍ର ଅବସ୍ଥା ଦେଖୁଛନ୍ତି କେମିତି? ପ୍ରତି ଘଣ୍ଟାରେ ଥରେ ଥରେ ଲେଖା ଏ ବସ୍ ବୃନ୍ଦାମାଲରୁ ନୂଆ ହସ୍ପିଟାଲ ଆଗକୁ ଯାତାୟାତ କରୁଛି, କିନ୍ତୁ ଯେତେବେଳେ ଦେଖିବା ସବୁବେଳେ ଏହାର ସିଟ୍ ଖାଲି ପଡ଼ୁଛି। ଅଥଚ ସେଇ ରାସ୍ତା ଦେଇ ଯାଉଥିବା ଅଟୋ ହେଉ, ସବାରି ଗାଡ଼ି ହେଉ, ଫୁଲ୍ ରହୁଛି। ସେଠି ବସିବା ପାଇଁ ମଧ୍ୟ ଜାଗା ନାହିଁ, କିନ୍ତୁ ଆମ ବସ୍ ସବୁବେଳେ ଖାଲି ପଡ଼ୁଛି। ୟା ଅର୍ଥ କ'ଣ କି ଆମ ବସ୍ର ଅବସ୍ଥା ଏତେ ସାଂଘାତିକ ଅଛି କି ସେ ବନ୍ଦ ହେବା ସ୍ଥିତିରେ? କାରଣ ଯଦି ନ ଚାଲିଲା, ଲୋକ ନ ଗଲେ, ଯାତ୍ରୀ ନ ଗଲେ, ତାହେଲେ ବି ଇଏ ବସ୍ ଚାଲିବ କେମିତି? ଯଦି ନ ଚାଲିଲା, ଲାଭ କାହାକୁ? ଲାଭ କେବଳ ହେବ ସେଇ ଯେଉଁ ଘରୋଇ ଅଟୋବାଲା ହୁଅନ୍ତୁ କି ସବାରିବାଲା। ହେଲେ ବସ୍ରେ କେଉଁ ଲୋକ କାହିଁକି ବସୁନାହାନ୍ତି? ଲୋକଙ୍କୁ ଆପଣ କ'ଣ ଦେଖନ୍ତୁ, ଶସ୍ତା ସୂଚନା ଜିନିଷ ଅଭାବରୁ ଦରକାର ନି? ଏ ମୋ ବସ୍ ସେବା ଯୋଉ ହସ୍ପିଟାଲ ଝାରସୁଗୁଡ଼ା ଇଏ ସରବାହଲ ଟୁ ବଡ଼ମାଲ ପାଖରୁ ଯୋଉ ଝାରସୁଗୁଡ଼ା ଡିଏଚଏଚ୍ ପାଇଁ ଚାଲିଥିଲା, ଦୀର୍ଘ ଦିନର ଲଢ଼େଇ ପରେ ଏଇଟା ଚାଲିଲା ଆଜ୍ଞା। ଦୀର୍ଘ 3 ବର୍ଷଠୁ ଉର୍ଦ୍ଧ୍ୱ ଲଢ଼େଇ କଲା ପରେ ପୁଣି ଚାଲିଲା ଏଇଟା। ପୁଣି ବୋଧେ ନିର୍ବାଚନକୁ ଆଖି ଆଗରେ ରଖିକି ଏଇଟା କରାହେଇଛି ଭଳିଆ ଲାଗୁଛି। ଆଉ ଲୋକଙ୍କୁ ସୂଚନା ଦିଆଯାଉନି। ଏଠି ନଡ଼ିଆ ବାଡ଼େଇବା ପାଇଁ କମ୍ପିଟିସନ ଚାଲିଥିଲା ସମୟରେ ଜିଲ୍ଲା ପ୍ରଶାସନ ସୂଚନା ଠିକ ଭାବରେ ପ୍ରଦାନ କରୁନି। ଯୋଉଟାକି ଜନକଲ୍ୟାଣ ପାଇଁ ଲାଗିବା କଥା, ସେଟା ଜନକଲ୍ୟାଣ ପାଇଁ ଲାଗିନି, ପ୍ରଚାର ପ୍ରସାର ପାଇଁ ଲାଗିଛି, ଏଇଟା ମନେ ପଡୁଛି। ଆଉ ଲୋକ ପ୍ରକୃତ ସୁବିଧା ସେଇଦିନ ପାଇବେ, ଯୋଉଦିନ ଏଇ ଯୋଉ ବିକାଶ ବା ଯୋଜନା ଗୁଡାକ ଲୋକ କଲ୍ୟାଣ ହିସାବରେ ରହିବ। ଏଇ ଖାଲି ଭୋଟ ବ୍ୟାଙ୍କ ଜେନେରେଟ ପାଇଁ କରାହଉଛି। ଏଇଟା ମାନେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଲୋକ ଜାଣିନାହାନ୍ତି କେତେବେଳେ ବସ୍ ଯାଉଛି। ରେଗୁଲାର ଟେମ୍ପୋ ଗୁଡାକ ଚାଲିଛି, ଅଟୋ ଗୁଡାକ ଚାଲିଛି, ବୋଲେରୋ ଗୁଡାକ ଚାଲିଛି। ଏଇ ରାସ୍ତାରେ ଲୋକ ଯେଉଁମାନେ ଭଡା କରିକି ବେଶୀ ଦାମରେ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, କିନ୍ତୁ ମୋ ବସ୍ର ସେବା ପାଇପାରୁନାହାନ୍ତି। ଖାଲି ସୂଚନା ଅଭାବରୁ ହିଁ ଏହା ସମ୍ଭବ ହେଉଛି। ଆଉ ୟା ପାଇଁ ସମ୍ପୂର୍ଣ୍ଣ ରୂପରେ ଜିଲ୍ଲା ପ୍ରଶାସନର ଅଣଦେଖା ହିଁ ମୁଖ୍ୟ କାରଣ। ଆମ ବସ୍ ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଲୋକେ ଏହାର ଲାଭ ନେବେ କେମିତି? ତାଙ୍କୁ ତ ଜଣା ନାହିଁ କେତେବେଳେ ବସ୍ ଯାଉଛି, କେଉଁ ସମୟରେ କେଉଁ ଷ୍ଟପେଜ୍ ରହୁଛି। ଯଦି ୟାର ଟାଇମ୍ ଟେବଲ୍ଟାକୁ ବସଷ୍ଟାଣ୍ଡ ହେଉ କି ନୂଆ ହସ୍ପିଟାଲ ପାଖରେ ହେଉ କି ସୁନାରୀମୁଣ୍ଡା ପାଖରେ ହେଉ, ଛକମାନଙ୍କରେ ଏମିତି ଟାଇମ୍ ଟେବୁଲ୍ ଲେଖି ଦିଅନ୍ତେ, ଅନ୍ତତଃ ପକ୍ଷେ ଯେଉଁ ଯାତ୍ରୀଙ୍କ ଉଦ୍ଦେଶ୍ୟରେ ତିଆରି ହେଇଛି ଏଇ ଯୋଜନା, ଯେଉଁ ଯାତ୍ରୀଙ୍କ ପାଇଁ ଯାଉଛି ଆମ ବସ୍, ସେମାନେ ଏଥିରୁ ଉପକୃତ ହେଇପାରନ୍ତେ। ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ, ଅନ୍ତତଃ ପକ୍ଷେ ଏତିକି ତ ଧ୍ୟାନ ଦିଅନ୍ତୁ।